ପ୍ରେଜ୍ ଲର୍ଡ। ଧନ୍ୟବାଦ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ସମସ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଭାଇ, ଭଉଣୀ, ମା, ବାପା, ସମସ୍ତ ଓଡ଼ିଶା ଦେଶ, ଓଡ଼ିଶା ଦେଶବାସୀ ଲୋକମାନେ, ସମସ୍ତ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋର ପ୍ରଣାମ ଜଣାଉଛି। ସମସ୍ତ ପ୍ରଭୁ ଅନୁଗ୍ରହ କରନ୍ତୁ। ଆଉ ଆଜି ବି ପ୍ରଭୁ ଆମକୁ ସାହାଯ୍ୟ କରୁଛନ୍ତି, ଅନୁଗ୍ରହ କରୁଛନ୍ତି। ଆଜି ପ୍ରଭୁ ଯୀଶୁକୁ ଯଦି ଆମେ ଜାଣିନଥିବା, ଆମ ଜୀବନ ଆଜି ମାଟିରେ ମିଶି ଯାଇଥାନ୍ତା। ମୋର ଅନୁଭବ ବହୁତ ବଡ଼ ଅଦ୍ଭୁତର ଅନୁଭବ। ଓଡ଼ିଶାରୁ କେରଳ ଆସିବା ପାଇଁ ପ୍ରଭୁ ମୋତେ ସାହାଯ୍ୟ କଲେ। ଓଡ଼ିଶାରେ ବହୁତ ଭଲରେ ଜିଇବାର ଖାଇବାର ଆମର ଥିଲା, ଜମି ଥିଲା, ଭଲରେ ଚଳୁଥିଲୁ। ଆଉ ମୋର ପରିବାରରେ ମୁଁ ଜଣେ ପୁଅ, ଭଉଣୀ ଗୋଟେ ଥିଲେ। ବହୁତ ଆନନ୍ଦରେ ଥିଲୁ। ଭାଇ, ଆମର ପ୍ରଭୁକୁ ଜାଣିବାର ଅଛି। ତାଙ୍କର ଗୋଟେ ସ୍ୱଭାବ ଅଲଗା, ତାଙ୍କର ଜ୍ଞାନ ଅଲଗା, ଆମର ଜ୍ଞାନ ନାହିଁ। କେବେ ଈଶ୍ୱରଙ୍କ ପାଖକୁ ଆମେ ଯିବାର ଅଛି ବୋଲେ ଆମର ଯେତେ ସମ୍ପତ୍ତି ଥିଲେ କେବଳ ଗୋଟେ ସେକେଣ୍ଡରେ ସେ ଜିରୋ କରିଦେବେ। ଏଥିପାଇଁ କେବେ ଆପଣମାନେ ଚିନ୍ତା ହୁଅନ୍ତୁ ନାହିଁ। ଚିନ୍ତାକୁ ଦୂର କରିବା ଈଶ୍ୱର ଆମ ପାଖରେ ଅଛନ୍ତି। ପ୍ରିୟ ଭାଇମାନେ, ଆଉ ଏଇ ଶବ୍ଦ ଶୁଣବା ପ୍ରଭୁଙ୍କର ଦାସ ଦାସୀମାନେ ହଉ ବା ନଚତ ପ୍ରଭୁଙ୍କର ଲୋକ ନ ହେଇଥିଲେ ମଧ୍ୟ ଏଇ ଶବ୍ଦକୁ ଶୁଣନ୍ତୁ, କାରଣ ବହୁତ ଆନନ୍ଦରେ, ବହୁତ ଖୁସିରେ ଚଳବା ଗୋଟେ ସାହାଯ୍ୟ ଆଜି ମୋ ପାଇଁ ମିଳିଛି। କାରଣ ବହୁତ ଅବସ୍ଥାରେ ମୁଁ ଓଡ଼ିଶାରୁ କେରଳକୁ ଆସିଥିଲି ଖାଲି କାମ କରିବା ପାଇଁ ବୋଲି। ପ୍ରିୟ ଭାଇମାନେ, ଆଜି ଓଡ଼ିଶାରୁ, ବିହାରରୁ, ବଙ୍ଗାଳରୁ, ପଶ୍ଚିମବଙ୍ଗାଳରୁ, କାହିଁ ଛତିଶଗଡ଼ରୁ କେତେ ଲୋକ କେରଳକୁ ଆଜି ମିସ୍ତ୍ରୀ କାମ ପାଇଁ, ଅନେକ ଲେବର ପାଇଁ ବୋଲି ଆସୁଛନ୍ତି, ଜିଇଁବା ପାଇଁ ବୋଲି। ମୁଁ ବି ସେଇଭଳିଆ ହେଇକିରି, ପ୍ରିୟ ଭାଇମାନେ, ମୁଁ କେରଳକୁ ଆଇଲା ବେଳକୁ କେରଳ କ'ଣ, କୋଉ ଜାଗାରେ ଓହ୍ଲେଇବି କ'ଣ, ମୁଁ ଜାଣିନଥିଲି। ପ୍ରେଜ୍ ଲର୍ଡ। ଏଇଟା ସବୁ ପ୍ରଭୁ ଈଶ୍ୱରଙ୍କର, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସବୁ ଅଦ୍ଭୁତ କରୁଣା ହେଲା। ମୁଁ କେରଳକୁ ଆସିଲି। କେରଳରେ ମୁଁ କେତେ ଦିନ କାମ କଲି। କାମ କଲା ପରେ ମ୍ୟାରେଜ ବି ହେବା ପାଇଁ ପ୍ରଭୁ ମୋତେ ସାହାଯ୍ୟ କଲେ। ବହୁତ ଆନନ୍ଦ ମ୍ୟାରେଜ, ବହୁତ ଆନନ୍ଦ ମ୍ୟାରେଜ। ମୋତେ ମ୍ୟାରେଜ କଲେ ଆଉ ମୋର ଆଉ ମୋ ସହିତ ସାଥୀ ହେଲେ ମୋର ପ୍ରିୟ ଆଉ ମୋର ପତ୍ନୀ। ଆଉ ତାଙ୍କ ସହିତ ବହୁତ ଆନନ୍ଦରେ ଆମର ଜୀବନ ଯାପନ କରୁଥିଲା ଭାଇ, ପ୍ରିୟ ପତ୍ନୀ ସହିତ। ଆଉ ତାଙ୍କର ବାପା, ତାଙ୍କର ପରିବାର ଏତେ ସୌନ୍ଦର୍ଯ୍ୟରେ ତାଙ୍କେ ମୋତେ ଗୋଟେ ବିବାହ କରିଦେଲେ। ବହୁତ ଖୁସିର ବିବାହ ଥିଲା। ମୋ ଜୀବନରେ ବହୁତ ଆନନ୍ଦର ବିବାହ ଥିଲା। ସେଇ ବିବାହ ସରିଲା ପରେ ଆମେ ବହୁତ ଗୋଟେ ଆନନ୍ଦ କରିକିରି କେବଳ ଗୋଟେ 4 ମାସ ଆନନ୍ଦ କରିଛୁ। ତାହିଁରୁ ପ୍ରଭୁ ଗୋଟେ ଆମକୁ ଗୋଟେ ସନ୍ତାନ ଦେଲେ। ତାହିଁରୁ ସନ୍ତାନ ଦେଇକିରି ତାଙ୍କେ ମୋର ସ୍ତ୍ରୀ ପ୍ରେଗନେଣ୍ଟ ଅବସ୍ଥାରେ ଥିଲା ବେଳକୁ ମୋତେ ଗୋଟେ ବେମାର ଗୋଟେ ଆସିଲା, ମ୍ୟାଲେରିଆ, ଜେଣ୍ଡିସ୍ ଏସବୁ କିଛି ହେଇକିରି ମୋର ଜୀବନ ନାଶ ହେବା ଯୋଗାରୁ ମୋତେ ପ୍ରଭୁ ସାହାଯ୍ୟ କଲେ ଯେ ଭାଇ, ସେ ଟାଇମରେ ପ୍ରଭୁକୁ ମୁଁ ଜାଣିନଥିଲି। କିନ୍ତୁ ତାହିଁରୁ ମୋତେ ମୋ ଷ୍ଟାର୍ଟ ହେଲା। ମୁଁ ଅନେକ କାମ ଯାକ କରିକିରି, ବହୁତ ଆନନ୍ଦରେ କାମ କରି, ବହୁତ ପଇସା ପତ୍ର ପାଇକିରି, ଆଉ ମୋ ଘରେ ମୁଁ ଯେତେ ଆମର ନଷ୍ଟ ହେଇଥିଲା ସବୁ ମୁଁ ସମାଧାନ କରିବି ବୋଲିକିରି, ସମାଧାନ କରିକି ଓଡ଼ିଶାରେ ଆସିକିରି ବହୁତ ଭଲରେ ବିଜନେସ୍ କରିବି, ବହୁତ ଆନନ୍ଦରେ ଥିବି ବୋଲି ମୁଁ ଚାହିଁଥିଲି। କିନ୍ତୁ ପ୍ରଭୁଙ୍କର ଇଚ୍ଛା ସେ ନାହିଁ ମୁଁ ଓଡ଼ିଶାରେ ଆସିକିରି ବିଜନେସ୍ କରି ଖାଇବି, ବଡ଼ରେ ଚାଲିବି ଆଉ ଏଣୁ ତେଣୁ କରିବି, ଏସବୁ କିଛି ନାହିଁ। ମୋର ପ୍ରିୟ ଭାଇମାନେ, ଆଜିର ଦିନ ଏଇଠି ଗୋଟେ ତମ ପାଖକୁ ଏଇ ସନ୍ଦେଶ ଆସିବା କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ କୃପା। ଭାଇ, ମୋର ଅବସ୍ଥା ଏମିତି ଗୋଟେ ହେଇଗଲା। ଏତେ ସୌନ୍ଦର୍ଯ୍ୟରେ ଆମର ଚଳିବାର ଥିଲା ଫ୍ୟାମିଲିରେ। ହଠାତ୍ ମୋର ସ୍ତ୍ରୀର ପ୍ରେଗନେଣ୍ଟର ଥିଲା ଟାଇମରେ, ଆଉ ଯୋଉଠି ଛୁଆ ଥିବ ସେଇ ଜାଗା ଫାଟି ଯିବାରୁ ତାହିଁରୁ ପାଣି ବାହାରିଲା। ପାଣି ଯିବାରୁ ବହୁତ ହସ୍ପିଟାଲ ମାନଙ୍କୁ ଦେଖେଇଲି। କୋଉ ହସ୍ପିଟାଲ ଆଉ ରିସିଭ୍ କଲା ନାହିଁ। ଲାଷ୍ଟ ଗୋଟେ ହସ୍ପିଟାଲ ରିସିଭ୍ କଲା। ସେ ହସ୍ପିଟାଲରୁ ରିସିଭ୍ କରିକି ତାଙ୍କେ କହିଲେ ଯେ ଆଉ ଏ ଦୁଇ ଜଣ ଭିତରେ ଦୁଇ ଜଣ ମିଳିବ ନାହିଁ, କେବଳ ଜଣେ ମିଳିବ। ସେମିତି ହେଇକିରି ହଉ, ଠିକ ଅଛି, ଯାହା ବି ମିଳୁ, ଆଉ ମତେ ମୋ ସ୍ତ୍ରୀ ମିଳୁ। ମୋ ସ୍ତ୍ରୀ ଥିଲେ ବେଲେ ହବ, ଗଛ ଥିଲେ ଫଳ ମିଳିବ। ସେଇ ଆଶାରେ ମୁଇଁ ମୋର ସ୍ତ୍ରୀକୁ ଆଗ୍ରହ କଲି ଆଉ ସ୍ତ୍ରୀ ମିଳୁ ବୋଲିକିରି ମୁଁ ଡକ୍ଟର ମାନଙ୍କୁ କହିବାର ତାଙ୍କେ ମତେ କହିଲେ ଯେ ଠିକ ଅଛି, ଆଉ ଗୋଟେ ମେଡିସିନ ଆମେ ଲେଖିଦେବୁ, ଆଉ ଯୋଉ ପିଲା ପେଟରେ ଅଛି ସେ ପିଲା ତାକୁ ମାରିଦେବା, ସେଥିପାଇଁ ଗୋଟେ ମେଡିସିନ ଲେଖିଦେବୁ। ସେ ମେଡିସିନ ନେଇକିରି ଆସିବ, ସେ ପିଲା ଇଞ୍ଜେକ୍ସନ ଦେଇକିରି ଘଣ୍ଟେ ପରେ ପିଲା ମରିଯିବ, ତାପରେ ତମର ସ୍ତ୍ରୀଟା ଠିକ ହେଇଯିବ ବୋଲିକିରି ଆଉ ଡକ୍ଟର ମାନେ କହିଲେ, ଲେଖିଦେଲେ। ମୁଁ ଯାଇକିରି ସେ ମେଡିସିନ, ଇଞ୍ଜେକ୍ସନ ଦୁଇଟା କିଣିକି ଦେଇଦେଲି। ଦେଇକିରି ମୁଁ ଘରକୁ ପଳେଇ ଯାଇ ପଳେଇଲା ବେଳକୁ, ମୋର ଘରକୁ ପହଞ୍ଚିଲା ବେଳକୁ ଘଣ୍ଟେ ଘଣ୍ଟେ ଲାଗିଲା ହସ୍ପିଟାଲରୁ। ତାପରେ ହସ୍ପିଟାଲରୁ ମୋତେ କଲ୍ ଆଇଲା କି ଏଇଠି ଛୁଆ ଗୋଟେ ଜନ୍ମ ହେଇଛି, ପୁଅ ଗୋଟେ ଜୀବନରେ। କି ଅଦ୍ଭୁତ କଥା! ମୁଁ ସେ ଟାଇମରେ ପ୍ରଭୁକୁ ଜାଣିନାହିଁ, କିଛି ନାହିଁ। ଆଉ ମୁଁ ବହୁତ ଦୁଃଖରେ ମୁଁ ଯାଇଥିଲି, କାହିଁକି ଛୁଆ ମିଳିବ ନାହିଁ ଜୀବନରେ ବୋଲିକିରି। ଭାଇ, ସେଇ ଛୁଆକୁ ନେଇକରି ଯେତେ କଷ୍ଟ ଆମେ ପାଇଛୁ, କମ ସେ ଛୁଆକୁ ଭାଇ 2005ରେ ଛୁଆ ଜନ୍ମ ହେଲା, ତାହିଁରୁ ଆମେ 2014 ପର୍ଯ୍ୟନ୍ତ ମେଡିକାଲ ଯାକ ଚଢ଼ି ଉଲି, ଚଢ଼ି ଉଲି, ଚଢ଼ି ଉଲି, ଆମର ଯେତେ ସମ୍ପତ୍ତି ଥିଲା ସବୁ ଆମେ ଶେଷ କରିଦେଇଛୁ। କାରଣ ଏ ବିଷୟ ମୋର ପରିବାରକୁ ମୁଁ ଗୋଟେ ଦିନ ବି ଜଣେଇ ନାହିଁ କି ମୋର ଛୁଆ ପାଇଁ ଆମେ ଏତେ କାକୁତି ହଉଛୁ କଣ। ଏଇଟା ସବୁ ଜୀବିତ ଈଶ୍ୱରଙ୍କର ମହିମା କି ମୁଁ ଅନେକ ସାକ୍ଷ୍ୟ ଯାକ ବି ଶୁଣିଲି ଭାଇ। ମୁଁ ପ୍ରଭୁଙ୍କ ପାଖକୁ ଆସିକିରି ଯେ କହୁଥିଲେ, ହଁ, ମୋର ବଡ଼ ଚାକିରି ଗୋଟେ ଛାଡ଼ିକିରି ମୁଇଁ ପଳେଇ ଆସିଲି ପ୍ରଭୁଙ୍କ ପାଖକୁ, ମୋର ଚାକିରିରେ ଆଉଟ୍ କରିଦେଲେ ମତେ, ମୋର ବହୁତ ସମ୍ପତ୍ତି ଥିଲା, ସେଇଟା ଜିରୋ ହେଇଗଲା। ଏସବୁ ହବ କେମିତି? ଯଦି ଈଶ୍ୱରଙ୍କର ଇଚ୍ଛା ହୁଏ ତ ସମ୍ପତ୍ତି କାହିଁ ନଷ୍ଟ କରୁଛି, ମୁଁ ଏ ଚିନ୍ତାରେ ଥିଲି। କିନ୍ତୁ ଆକ୍ଚୁଆଲି କଥା, ପ୍ରଭୁଙ୍କର ପାଖକୁ ଯଦି ଆସିବାର ଅଛି, ବହୁତ ପୀଡ଼ନା, ବହୁତ ଦୁଃଖ, ବହୁତ କଷ୍ଟ, ବହୁତ ବାଧା, ବହୁତ କଷ୍ଟରେ ଆମେ ପ୍ରଭୁଙ୍କ ପାଖକୁ ଥିଲେ ହିଁ ପ୍ରଭୁ କହୁଛନ୍ତି କି ମୋର କଷ୍ଟରେ ତୁମେ ନିରାଶ ନ ହୁଅ, ମୋର କଥାରେ ତୁମେ ମାନ, ମୋର ହିସାବରେ ଚାଲ। ମୁଇଁ ତୁମର ପାଖକୁ କବାଟରେ ଆଘାତ କରୁଛି। ମୁଇଁ ତୁମ ସହିତ ଆସିବି, ତୁମ ସହିତ ବସିବି, ତୁମ ସହିତ ମୁଁ ଖାଦ୍ୟ ଖାଇବି, ମୁଁ ତୁମ ସହିତ ଭୋଜନ କରିବି। ଏଇ ବାକ୍ୟ କହୁଛ। ଏତେ ଆନନ୍ଦର କଥା, ଈଶ୍ୱର ଆମ ସହିତ ଆସିବେ, ଈଶ୍ୱର ଆମ ସହିତ ବସିବେ। ଭାଇ, ପ୍ରିୟ ଭାଇମାନେ, ମୁଁ ଓଡ଼ିଶାରେ ଥିଲାବେଳେ ଆଉ ଆମେ ନିଜେ ଆମେ ଦେବତାମାନଙ୍କୁ, ଜଗତର ଦେବତାମାନଙ୍କୁ ଆମେ ପୂଜା କରୁଥିଲୁ ଭାଇ। 3 ମାସ, 3 ମାସ ଦେଇକିରି ଆମ ଘରରେ ଏମିତି ପୂଜା ଚାଲବାର, କୁକୁଡ଼ା, ପାରା, ଛେଳି, ଘୁଷୁରୀ ଏସବୁ ପୂଜା ଚାଲବାର। ଲାଷ୍ଟ 3 ବର୍ଷ ହେଲେ ପୁଡ଼ ଆଉ 6 ମାସ ହେଲେ ଛେଳି, ଏମିତି ହେଇକିରି ଆମେ ପୂଜା କରିବା ଯୋଗାରେ ଗାଁର ଲୋକକୁ ନେଇକରି ବି ଆମେ ବହୁତ ହତବିତ କରୁଥିଲୁ। ଚାନ୍ଦା ଦିଅ, ପୂଜା କରିବାର ଅଛି ବୋଲି ଗାଁ ଲୋକମାନେ ବି ବହୁତ କାକୁତିରେ ତାଙ୍କୁ ଚାନ୍ଦା ଦଉଥିଲେ। ଏବେ ମୁଇଁ ଆଉ ତାର ସେଇ ସବୁ ଚିନ୍ତା କରିକି ପ୍ରୟାସ କରୁଛି ଯେ ଗାଁର ଭାଇମାନେ ବି ଏତେ କଷ୍ଟରେ ଚାନ୍ଦା ଦଉଥିଲେ, ନଥିବା ଲୋକମାନେ, ଆମେ ସେମିତି ପୂଜା କରୁଥିଲୁ କି ପ୍ରଭୁ ଦେଖିଲେ ଯେ ମୋ ଜୀବନରେ ମୁଁ ଯଦି ଓଡ଼ିଶାରେ ରହିଥାନ୍ତି, ହେଲେ ଓଡ଼ିଶାରେ ଯଦି ମୁଇଁ ବଞ୍ଚିଥାନ୍ତି, ଫ୍ୟାମିଲି ସହିତ ରହିଥାନ୍ତି, ତ ଓଡ଼ିଶାରେ ନିଶ୍ଚୟ ଗୋଟେ ପୂଜାରୀ ମୁଇଁ ହେଇଥାନ୍ତି। ହେଲେ ପୂଜାରୀ ହେଇକି ଅନ୍ୟଙ୍କର, ଅନ୍ୟ ଲୋକର ଠକି ନେଇଥାନ୍ତି। ସେଇ ପାଇଁ ଈଶ୍ୱର ମୋତେ ଆଗରୁ ଦେଖିକିରି ସେଇଠି ମୋତେ ଫ୍ୟାମିଲି ଦେଲେ କି ମୋତେ ଓଡ଼ିଶାରେ ଆଉ ଝିଅମାନେ ନାଇଁ କି ମ୍ୟାରେଜ କରିବା ପାଇଁ, କାହିଁକି କେରଳ ଆସିକି ମ୍ୟାରେଜ କଲି? ଏଥିପାଇଁ ପ୍ରଭୁ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ ଭାଇ। ଆଜି କାରଣ ମୁଁ ଦେବା ସନ୍ଦେଶ କ'ଣ ବୋଲେ, ମୋର ପୁଅକୁ ନେଇକରି ଦେଖ, ଫାଷ୍ଟ ଡେଲିଭରିରେ ସେଠି ମୃତକୁ କିଏ ଜଗତ ଚାହୁଁଛି, ମୃତକୁ ଚାହୁଁଛି, ସେଠି ଯିବା ପାଇଁ ନାହିଁ। ଫାଷ୍ଟ ତାହିଁରୁ ପ୍ରଭୁ ବଞ୍ଚାଇଲେ। କିନ୍ତୁ ପ୍ରଭୁକୁ ମୁଁ ଜାଣିନାହିଁ। ପ୍ରଭୁ ମୋତେ ଦେଖିକିରି ତାଙ୍କେ ଡକ୍ଟର ମାନେ ମେଡିସିନ ଦେଇକିରି ମରେଇବା ପାଇଁ ଚାହୁଁଛନ୍ତି। ଜଗତ ମୃତକୁ ଇଚ୍ଛା କରେ, କିନ୍ତୁ ଈଶ୍ୱର ଜୀବିତ ହିଁ ତାଙ୍କେ ଜୀବନ ପାଇଁ ଇଚ୍ଛା କରନ୍ତୁ ଖ୍ରୀଷ୍ଟୁ। ସେଥିପାଇଁ ପ୍ରଭୁ ଏଇ ଈଶ୍ୱର ଆକାଶ ଭୂମି ସୃଷ୍ଟି କରିଛନ୍ତି। ଭୂମିରେ ଯେତେ ଯେତେ ପ୍ରବଞ୍ଜନ ଅଛି ସବୁ ଈଶ୍ୱରଙ୍କର, ଯେତେ ଜୀବଜାଳ ଅଛି ସବୁ ଈଶ୍ୱରଙ୍କର। ଯେ ଭାଇ, ଆମେ ଏଇ ଭୂମିରେ ଗୋଟେ ଜିନିଷ କାଢି, ଗୋଟେ ପଥର କାଢି ତାକୁ ରୂପ ଆମେ ତିଆରି କରି ସେଇ ରୂପକୁ ଆମେ ପୂଜା କରିବା, ମାଗୁ ମତେ ଦେ, ତ ସେଇ ରୂପ କୁଆଡେ ଦେବ? ଆମେ ନିଜେ ତିଆରି କରୁଛୁ, ନିଜେ ରଖୁଛୁ, ନିଜେ ତାକୁ ପୁଣି ଜୀବନ ଦଉଛୁ। ପ୍ରିୟ ଭାଇମାନେ, ଏତିକି ଆମେ ଟିକେ ଶୁଣବା ଯେ ଦେଖ, ଆମେ ଯଦି ତାକୁ ଜୀବନ ଦଉଛୁ, ତ ଆମର ଭାଇ କି ଆମର ମା କି ଆମର ଭଉଣୀ ଯଦି ମରିଯାଏ, ତାକୁ କାହିଁ ଆମେ ଜୀବନ ଦେଇପାରୁନୁ? ଗୋଟେ ମୂର୍ତ୍ତି ବନେଇ ଆମେ ଜୀବନ ଦଉଛୁ, ତାକୁ ପୁଣି ପୂଜା କରୁଛୁ ଆଉ ମାଗୁଛୁ। ପ୍ରିୟ ଭାଇମାନେ, ଏଇ ସବୁ ବିଷୟରେ ଆମେ ଦୂର ହେବା। ଜୀବିତ ଈଶ୍ୱର, ଆକାଶ ଭୂମିର ପିତା ପରମେଶ୍ୱର ତାଙ୍କେ, ସ୍ୱର୍ଗରେ ତାଙ୍କର ସିଂହାସନ, ଭୂମିରେ ତାଙ୍କର ପାଦ ଗୋଟେ। ଦେଖ କେମିତି ଈଶ୍ୱର ତାଙ୍କେ ତାଙ୍କେ କହୁଛନ୍ତି, ପ୍ରେରିତ ରେ କହୁଛନ୍ତି 17 ଅଧ୍ୟାୟ, ତାହିଁରୁ ଆମେ ଦେଖିକିରି 17 ଅଧ୍ୟାୟ 22ରୁ ଆମେ ପଢିକି ଆସିଲେ, ତାଙ୍କୁ କହୁଛନ୍ତି, ମୁଁ ଆଉ ମଣିଷ ହସ୍ତରେ କେବେ ମୁଁ ଆଶା ନିଏ ନାହିଁ। କହୁଛନ୍ତି, ମଣିଷଙ୍କର ହସ୍ତରେ ମୁଁ ସେବିତ ହୁଏ ନାହିଁ, କିନ୍ତୁ ମୁଁ ସ୍ୱର୍ଗରେ ମୋର ସିଂହାସନ, ଭୂମିରେ ମୋର ପାଦପୀଠ। ତ ତୁମେ ମୋ ପାଇଁ କଣ ମନ୍ଦିର ବନେଇବ, କଣ ଘର ବନେଇବ? ମୁଁ ତମର ସହିତ, ମୁଁ ତୁମର ସହିତ ରହିବି। ମୋର ରହିବା ଜାଗା ମଣିଷଙ୍କର ହୃଦୟ। ଆମର ହୃଦୟରେ ରହିବା ପାଇଁ ଈଶ୍ୱର ଚାହୁଁଛନ୍ତି, କିନ୍ତୁ ଆମେ ଈଶ୍ୱରକୁ ଗୋଟେ ଘରେ ରଖିବା ପାଇଁ ଚାହୁଁଛୁ। ନାଇଁ, ଈଶ୍ୱର ସେ ଘରେ ରୁହନ୍ତି ନାହିଁ, ଈଶ୍ୱର ଆମ ସହିତ ରୁହନ୍ତି। ଏଥିପାଇଁ ଈଶ୍ୱର ଆମ ସହିତ ରହିବେ। ସେଥିପାଇଁ ଭାଇ, ବହୁତ କଷ୍ଟରେ ମୋର ଜୀବନ ଆଗକୁ ଚାଲୁଥିଲା। ମୋର ପୁଅ ତାହିଁରୁ ସେଠିରୁ ନାଇକି ଆସିଲେ, ମା ଆଉ ହସ୍ପିଟାଲରୁ ନେଇକି ଆସିଲୁ। ହସ୍ପିଟାଲ ନେଇକି ନାଇକି କମ୍ ସେ 5-6 ବର୍ଷ ତକ ବହୁତ କଷ୍ଟରେ ଆମେ ପ୍ରୟାସ କଲୁ। ତାହିଁରୁ ଗୋଟେ ଗୋଟେ ଅବସ୍ଥା ଆସେ। ଆଉ ଦିନେ ମ୍ୟାଲେରିଆ, ଜେଣ୍ଡିସ୍ ତାକୁ ଆଘାତ କରି ସେଇଠି ମରିଯିବା ଟାଇମରେ ଗୋଟେ ହସ୍ପିଟାଲ ନେଇକିରି ମୁଇଁ ବହୁତ ରିକ୍ୱେଷ୍ଟ କଲି। ତାଙ୍କେ ମନା କରିଦେଇଥିଲେ, ହେଲେ ବି ରିକ୍ୱେଷ୍ଟ କରି ତାକୁ ଯାହା ଯାହା ତାଙ୍କ ଇଚ୍ଛା କଲେ ସବୁ ଲେଖିଦେଲି। ଲେଖିଦେବାରୁ ସେଠି ତାଙ୍କେ ଠିକ କଲେ। ଏପର୍ଯ୍ୟନ୍ତ ମୁଁ ପ୍ରଭୁକୁ ଜାଣିନାହିଁ, କିନ୍ତୁ ପ୍ରଭୁ ମତେ ଦେଖୁଛନ୍ତି, ପ୍ରଭୁ ମତେ ଚଲାଉଛନ୍ତି। କୋଉଠିରୁ ଆକୁ ନେଇକି ଗଲେ ହବ ବୋଲି ତାଙ୍କେ ଜାଣିଛନ୍ତି, ତ ମୁଁ ଜାଣିନାହିଁ। ତାହିଁରୁ ସେଠି ସୁସ୍ଥ କଲେ, ପ୍ରଭୁ ଦେଲେ। ଲାଷ୍ଟରେ ଏଇଠି କେରଳାରେ ସବରିମାଲା ବୋଲିକିରି ଗୋଟେ ମନ୍ଦିର ଅଛି, ସେଠିକି ସୁନା ନେଇକିରି ଆମେ ଗଲୁ। ସୁନା, ମୋ ପୁଅ ଜନ୍ମ ହେଇଥିଲା ଯେତେବେଳେ, ଯେତେ ଲମ୍ବା ଥିଲା, ସେଇ ଲମ୍ବାର ଗୋଟେ ଆନ୍ସରରେ ଆମେ ସୁନା ନେଇକିରି ଯାଇ ସେଠି ପକେଇ ଦେଇକି ଆଇଲା ବେଳକୁ ଆଉ କେତେ 3 ମାସ ପରେ ନା 2 ସପ୍ତାହ ପରେ ମୋ ପୁଅକୁ କ୍ୟାନ୍ସର ହେଇକି ଆସିଲା। ପ୍ରିୟ ଭାଇମାନେ, ଦେଖ କେତେ କେତେ ଅବସ୍ଥାରେ ମତେ କ୍ୟାନ୍ସର, ମତେ ଆଉ ମ୍ୟାଲେରିଆ, ଜେଣ୍ଡିସ୍, ପୁଅକୁ ମ୍ୟାଲେରିଆ, ଜେଣ୍ଡିସ୍, ତାପରେ ଲାଷ୍ଟ କ୍ୟାନ୍ସର ହେଲା। ପ୍ରିୟ ଭାଇ, ମୋର ସ୍ତ୍ରୀକୁ ତାର ଇଏ କ'ଣ ଇଏ ହାଡିର ରୋଗ ହେଲା, କ'ଣ କହିବେ ସେଇଟା, ଇଏ ଅସ୍ଥି ରୋଗ ବୋଲି କହିବେ, ଅସ୍ଥି ରୋଗ ବୋଲି। ସେ ମୋର ସ୍ତ୍ରୀ ଗୋଟାଡ଼େ ଶୋଇଥିବ, ମୋର ପୁଅ ଗୋଟାଡ଼େ ଶୋଇଥିବ, ମୁଇଁ ଘରର କାମ କରିବି, ତାପରେ ଆଉ କାମକୁ ଯିବି, ଡ୍ୟୁଟି ଯାଇକି ତାହିଁରୁ କିଛି ଆଣିକିରି ତାହିଁରୁ ଖର୍ଚ୍ଚା ପାଣି କରି ବଞ୍ଚିବୁ, ଆଉ ଦିନେ ହସ୍ପିଟାଲ ଯିବୁ। ଏମିତି ଅବସ୍ଥାରେ ମୁଇଁ ବହୁତ ବାଧାରେ ପଡ଼ିଗଲି। ଯେତେ ମୁଇଁ କମଉଥିଲି ସବୁ ଖର୍ଚ୍ଚ ହଉଥିଲା। ଅନେକ ଆଡ଼କୁ ମୁଇଁ ଆଉ ବାକି ହେଇଗଲି। ତାପରେ ଅନେକ ପଇସା ବାକି ହେଇଗଲି। ଅନେକରୁ ମୁଁ ଲୋନ୍ କଲି, ଅନେକକୁ ଲୋନ୍ ଦେଇପାରୁନଥିଲି। ସେ ମୁମେଣ୍ଟରେ ଗୋଟେ ଘର ବନେଇବା ପାଇଁ ବି ଇଚ୍ଛା କଲି, ଘର ଷ୍ଟାର୍ଟ କଲି। ଯେମିତି କ୍ୟାନ୍ସର ହେଲା ଆଉ ମୋର ସ୍ତ୍ରୀକୁ ତାର ଅସ୍ଥିର ବେମାର ହେଲା, ଏମିତି ହେଇକିରି ଉଠି ପାରିଲୁ ନାହିଁ। ପ୍ରିୟ ଭାଇମାନେ, ଲାଷ୍ଟ କ୍ୟାନ୍ସର ହେବାରୁ ଜଣେ ଭାଇ ସହିତ ମୁଁ କାମ କରୁଥିଲି, ତାଙ୍କ ପାଖକୁ ମୁଁ ଗଲି ଗୋଟେ 500 ଟଙ୍କା ପାଇଁ ବୋଲିକି। ଯାଇକିରି ଗୋଟେ 500 ଟଙ୍କା ଦିଅ ବୋଲି କହିବାର ତାଙ୍କେ ଆସିଲେ ଆଉ ମତେ କହିଲେ, 500 ଟଙ୍କା ତୁ ମତେ କ'ଣ ଧରେଇଛୁ କି ବୋଲି। ପ୍ରିୟ ଭାଇମାନେ, ଏତେ କଷ୍ଟରେ ମୁଇଁ ବଞ୍ଚୁଥିଲି, କିନ୍ତୁ ଯିଏ ଆମକୁ ସେଇ ହିସାବରେ କଥା କୁହେ, ଦେଖ 500 ଟଙ୍କା ମତେ ଦେଲା ନାହିଁ ଭାଇ ସିଏ। ଏଇଭଳିଆ ଗୋଟେ ବାକ୍ୟ ଅଛି, ପ୍ରେଇସ୍ ଲର୍ଡ, ମାଥିଉରେ ଅଛି। ତାଙ୍କେ ଯୀଶୁ ଆଉ ତାଙ୍କର ଶିଷ୍ୟ ହେଇକି, ସରି, ଆଉ ପାଉଲସ ଆଉ ଆନ୍ଦ୍ରେସ ହେଇକିରି ଯାଉଥିଲେ। ମନ୍ଦିର ମୁହଁରେ ବସି ଜଣେ ଭିକାରୀ ଭିକ ମାଗୁଥିଲା। ତାଙ୍କକୁ ଦେଖିକିରି ଭିକାରୀ ଏତେ ଶାନ୍ତି, ଏତେ ଖୁସିରେ ସେ ହାତ ବଢେଇଲା, ମତେ କିଛି ଦିଅ ବୋଲି। ସେ ଚାହୁଁଥିଲା କିଛି ଦେବେ ବୋଲିକି, କିନ୍ତୁ ପାଉଲସ କହିଲେ, ଭାଇ, ତୁମକୁ ଦେବା ପାଇଁ ମୋ ହସ୍ତରେ କିଛି ନାହିଁ। ଆମର ହସ୍ତରେ କିଛି ନାହିଁ, ଟଙ୍କା ପଇସା ରୂପା ସୁନା କିଛି ନାହିଁ, କିନ୍ତୁ ଗୋଟେ ଦେବା ପାଇଁ ଆମ ପାଖରେ ଅଛି। କଣ ଦେବୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମରେ ହାତ ଦେ ଆଉ ତୁ ଉଠ। ଭାଇ, ଆଜିକାଲି ପିକ୍ଚର ବି ଆମେ ଦେଖିପାରିବା, ପିକ୍ଚର ବି ଦେଖନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତାଙ୍କୁ ସେଇ ବର୍ଷ ବର୍ଷ ଧରିକିରି, 28 ବର୍ଷ ଧରିକିରି ସେ ପଡ଼ିଥିଲା, ତାକୁ ହସ୍ତ ଦେଇକିରି କାହାର ନାମରେ? ଯୀଶୁ ଖ୍ରୀଷ୍ଟଙ୍କ ନାମରେ। କି ଅଦ୍ଭୁତ ତାଙ୍କେ, କି ଅଦ୍ଭୁତ ଦେଖୁଛନ୍ତି ଭାଇ। ଏ ଜଗତର ଈଶ୍ୱର ମାନେ କାହିଁ କୋଉଠି କଣ ଅଦ୍ଭୁତ ଦେଖେଇଛନ୍ତି କୁହ? କି ଅଦ୍ଭୁତ ଦେଖେଇଛନ୍ତି? ଯୀଶୁଙ୍କ ନାମରେ ଶତ୍ରୁ ଯାକ ଦୂର ବୋଲେ, ମାନେ କେତେ ଶୈତାନ, ଏ ଶୈତାନ, ଯୀଶୁଙ୍କ ନାମରେ ଦୂର ହବ ବୋଲେ ସେ ଛାଡିକି ଦୂର ହଉଛି, ସେଇଠି ମଣିଷ ପଡୁଛି। ସେମିତି ହେଇକିରି ପ୍ରଭୁ ଆଜି ଅଦ୍ଭୁତ କରି କ୍ୟାନ୍ସର ବୋଲିକିରି ମୁଇଁ ସେ ଭାଇକୁ କହିବାରୁ ସେ ଭାଇ ମତେ କହିଲା, ଆଜି ତୋର ପୁଅକୁ କ୍ୟାନ୍ସର ହେଇଛି, ମୁଇଁ ଗୋଟେ ପରିଚୟ ଦଉଛି, ଗୋଟେ ନାଁର ପରିଚୟ ଦଉଛି। ଯୀଶୁ ବୋଲିକିରି ଗୋଟେ ପ୍ରଭୁ ଅଛନ୍ତି। ଯୀଶୁଙ୍କ ନାଁରେ ତୁଇ ପ୍ରାର୍ଥନା କରେ, ବିଶ୍ୱାସ କରେ, ତୋର ପୁଅର କ୍ୟାନ୍ସର ଏବେ ଛାଡି ଯାଇଛି ବୋଲି। ସେଇ ରୋଡରେ ମୋ ଘରରୁ 2 କିଲୋମିଟର ଅଧା ଦୂର ଜାଗାରେ ଆମେ କଥା ହଉଛୁ। ସେ କହିଲା, ଆଉ ତୋ ପୁଅକୁ ଡକ୍ଟର ପାଖକୁ ନଉନା କି କୌଣସି ମେଡିସିନ ଦଉନା କି କୌଣସି ଆଉ ହସ୍ପିଟାଲ ନଉନା। ଏତିକି କହିବାରୁ କେବଳ ଯୀଶୁଙ୍କ ନାମରେ ତୁଇ ପ୍ରାର୍ଥନା କରେ, ତୋର ପ୍ରାର୍ଥନା ପ୍ରଭୁ ଶୁଣିବେ, ତୋର ପୁଅକୁ ଏବେ ସୁସ୍ଥ କରିଛନ୍ତି ବୋଲିକି କହିବାର ମୁଁ ତାକୁ ମୁହଁ ଭୁଲେଇକିରି ଅନ୍ୟ ଆଡ଼େ ଦେଖିକରି କହିଲି, କଣ ଏ ଲୋକ କହୁଛି? ଡକ୍ଟର ତ କହିଛି ଆଉ କ୍ୟାନ୍ସରକୁ ମେଡିସିନ ଦେବାର ଅଛି ବୋଲି ଲିଷ୍ଟ ବି ଦେଇଛି। ଏ ଲିଷ୍ଟ ଦେଖିଲା ବେଳକୁ 28ଟା କିମୋ ଆଉ 16ଟା ରେଡିଏସନ, ଏଇଟା ସବୁ ନ ଦଉନୁ କେମିତି ରୋଗ ସୁସ୍ଥ ହେବ? ମୁଁ ତ ଦେଖିଛି ହସ୍ପିଟାଲରେ କାହିଁ ଅନେକ ଲୋକ ପଡିଛନ୍ତି, ସୁସ୍ଥ ହଉଛନ୍ତି ମେଡିସିନ ଦ୍ୱାରା, ଆଉ ଇଏ କହୁଛି ଯେ ଯୀଶୁଙ୍କ ନାଁରେ ତୁ ବିଶ୍ୱାସ କରେ, ତୋର ପୁଅର କ୍ୟାନ୍ସର ଦୂର ହେବ ବୋଲିକିରି। ଏଟା କଣ କଥା କହୁଛି ବୋଲିକି ମୁଁ ଚିନ୍ତା କରି ଉଲ୍ଟା ହେଲା ବେଳକୁ ସେ ଲୋକ ନଥିଲା, ସେ ଲୋକ ପଳେଇ ଯାଇଥିଲା। ଆମେ ଯାଇକି ମୁଁ ଘରକୁ ଗଲି, ମୋ ସ୍ତ୍ରୀ ସହିତ କଥା ହେଲି। ମୋ ସ୍ତ୍ରୀ ମାଲିଆଲି ଲୋକ, ସେ ମାଲିଆଲି ସ୍ତ୍ରୀଟା। ମୋର ମୋ ସ୍ତ୍ରୀ। ଆଉ ସେଥିପାଇଁ ମୋ ସ୍ତ୍ରୀ କହିଲି, ଆଉ ସେ ଲୋକ ପଇସା ଦେଲା ନାହିଁ ଆଉ ମୁଁ ଚାଉଳ ଆଣିପାରିଲି ନାହିଁ। ଆଉ କ'ଣ କହିଲା ବୋଲି ମୋ ସ୍ତ୍ରୀ ପଚାରିବାର ମୁଁ କହିଲି ଯେ ସେ ଯୀଶୁଙ୍କ ନାମରେ ପ୍ରାର୍ଥନା କଲେ ତୋର ପୁଅର କ୍ୟାନ୍ସର ଦୂର ହେଇଯିବ ବୋଲି କହିଲା। ସେଠି ମୋର ହେଲେ ଆମ ଓଡ଼ିଶାରେ ସିନା ଶୁଣି ନାହିଁ, ଏବେ ଏବେ ସିନା ପ୍ରଭୁଙ୍କୁ ଜାଣିଛନ୍ତି। ମୋର ଟାଇମରେ ଆମେ ଯୀଶୁଙ୍କ ନାଁରେ କିଛି ଶୁଣି ନଥିଲି। ମୁଇଁ ମୋ ଜୀବନରେ ଫାଷ୍ଟ ସେଇଟା ଶୁଣୁଛି। ହେଲେ ମୋ ସ୍ତ୍ରୀ କହିଲା, ହଁ, ଏଇଟା ନିଶ୍ଚୟ ଏ ସତ କଥା, ସତ ଘଟଣା, ମୁଁ ଶୁଣିଛି, ଜାଣିଛି। ଆଉ ପ୍ରଭୁ ଯୀଶୁଙ୍କର ନାମରେ ଅନେକ ରୋଗୀ ଯାକ ସୁସ୍ଥ ହଉଛନ୍ତି। ହେଲେ କ'ଣ କରବା ନା, ଆମେ ବି ଯିବା। ଗୋଟେ ସଣ୍ଡେରେ ଭାଇ ଆମେ ଗଲୁ ଚର୍ଚ୍ଚରେ। ଯାଇକି ଆମେ ତ ମୁଁ ତ କିଛି କେମିତି ପ୍ରାର୍ଥନା କରେ କ'ଣ ମୁଁ ଜାଣିନି। ଯାଇକି ଛିଡ଼ା ହେଲୁ, ତାଙ୍କେ ହାତ ତାଳି ମାରୁଥିଲେ, ମୁଇଁ ବି ତାଳି ମାରିଲି। ତାଙ୍କେ ଯୀଶୁ କ'ଣ କ'ଣ ପ୍ରାର୍ଥନା କରୁଥିଲେ, ମୁଇଁ ସେଠି ଯୀଶୁ ଯୀଶୁ ଏତିକି କହିଛି। ତାପରେ ଶେଷ କଲୁ, ଆସିଲୁ। ତାର ଆଉ ସଣ୍ଡେ ଦିନ ଥିଲା। ଆମେ ପୁନର୍ ଆଉ ଦିନ ମଣ୍ଡେ, ସୋମବାର ଦିନ ଆମେ ଆଉ ହସ୍ପିଟାଲ ଗଲୁ, ଚେକଅପ୍ କଲୁ। ଭାଇରେ, ସେଇ ଟାଇମରେ ପ୍ରଭୁ ଯୀଶୁ ସୁସ୍ଥ କରିଥିଲେ କ୍ୟାନ୍ସର। ଦେଖ, 28ଟା କିମୋ, 16ଟା ରେଡିଏସନ, ଏଇଟା କିଛି ଦିଆ ହେଇନଥିଲା, କେବଳ ସେ ତାର ଲିଷ୍ଟ କରାହେଇଥିଲା। ପ୍ରିୟ ଭାଇମାନେ, ଏଇ ମୋର ସନ୍ଦେଶ ଯେ ଶୁଣୁଛ ଭାଇ, ଦେଖ, ଏ ଜଗତର ଈଶ୍ୱର ଖାଲି ଆମ ହାତରୁ ନେବାଟା ଚାହୁଁଛି, କିନ୍ତୁ ଆମକୁ ଦେବାଟା କେବେ ଚାହୁଁନା। ବେକାର ଆମେ ଅଦ୍ଭୁତ ଯାକ ହେଇକରି, ଆମେ ଅଦ୍ଭୁତ ହେଇକରି ନାଇଁ ତାକୁ ଦଉଛୁ। ପ୍ରିୟ ଭାଇମାନେ, ଆଜି ଯୀଶୁଙ୍କ ନାମରେ ରୋଗ ଚେଙ୍ଗା ହଉଛି, ଯୀଶୁଙ୍କ ନାମରେ ଭୂତ ଛାଡି ଯାଉଛି, ଯୀଶୁଙ୍କ ନାମରେ ଲେଙ୍ଗଡ଼ା ଯାକ ଚାଲୁଛନ୍ତି, ଯୀଶୁଙ୍କ ନାମରେ ଅନ୍ଧ ଯାକ ଦେଖୁଛନ୍ତି, ଯୀଶୁଙ୍କ ନାମରେ ବୈଦ୍ୟ ଯାକ ମାନେ ଭଇରା ଯାକ ଶୁଣୁଛନ୍ତି, ଯୀଶୁଙ୍କ ନାମରେ କେତେ କେତେ ରୋଗ ସୁସ୍ଥ ହଉଛି। ଭାଇ, ଏଇଟା ଆମେ ଛାଡିକିରି ଯଦି ଆମେ ପଇସା ଦେଇକିରି ସିଆଡେ ଦେ ବୋଲେ, ସିଏ ତ ମୃତ, ଆଉ କ'ଣ ଦେବ? ପ୍ରିୟ ଭାଇମାନେ, ତମ ସମସ୍ତଙ୍କୁ ଅନୁଗ୍ରହ କରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ପ୍ରାର୍ଥନା କରୁଛି। ମୋ ପ୍ରିୟ ଭାଇମାନେ, ଏଇ ସନ୍ଦେଶ ଶୁଣିବା ଲୋକ ସମସ୍ତଙ୍କୁ ଆଶିଷ ଦଉ। ଭାଇ, ତୁମେ ରାତିରେ ପ୍ରାର୍ଥନା କର। ମୁଁ ଶୋଇ ନ ପାରିକିରି, ଏତେ କଷ୍ଟରେ ମୁଁ ଶୋଇ ପାରୁନଥିଲି, ନିଦ ହଉନଥିଲା। ମଦ ପିଉଥିଲି, ତାପରେ ନିଶାର ବଟିକା ଖାଉଥିଲି ଶୋଇବା ପାଇଁ, ହେଲେ ବି ମୋତେ ନିଦ ପଡୁନଥିଲା। ପ୍ରିୟ ଭାଇମାନେ, ଯେବେ ପ୍ରଭୁ ଯୀଶୁକୁ ମୁଁ ଚାହିଁଲି, ପ୍ରଭୁ ଯୀଶୁକୁ ମୁଁ ଆଗ୍ରହ କଲି, ମୋ ସହିତ ପ୍ରଭୁକୁ ଯୋଡ଼ିଲି, ପ୍ରିୟ ଭାଇ, ପ୍ରଭୁ ଆଜି ଏତେ ଶାନ୍ତି ଦେଇଛନ୍ତି, ଆଜି ଏତେ ଉତ୍ତମ କରିଛନ୍ତି। ମୋର ଦୁଇଟା ପୁଅକୁ ପୋଡ଼ାପୋଡ଼ିରେ ଆଉ ଆମେ ଶାନ୍ତିରେ ରହିଛୁ, ଶାନ୍ତିରେ ଆମେ ଚାଲୁଛୁ। ପ୍ରଭୁ ଯୀଶୁ ଆଜି ଏଇଠି ବାକ୍ୟ ଦେଇଛନ୍ତି। ଭାଇ, ଏଇ ବାଇବେଲ ଆମର ଜୀବନ। ଏଇଠି ପ୍ରଭୁଙ୍କ ଜୀବନ ଅଛି। ଏ ପ୍ରଭୁଙ୍କ ଜୀବନରେ ଆମର ଜୀବନ ଯଦି ମିଳନ କରବା, ପ୍ରଭୁଙ୍କର ବାକ୍ୟରେ ଯୋଉ କହିବା ବଚନ ଯଦି ଆମେ ମାନ୍ୟ କରିକି ଯଦି ଆମେ ଆଗକୁ ଯିବା, ନିଶ୍ଚୟ ପ୍ରଭୁ ଆମକୁ ରକ୍ଷା କରିବେ। ଭାଇ, ଜଗତରେ ଆମେ କେତେ ଦିନ ପାଇଁ ଏ ଶରୀର ଏ ଜଗତରେ ଅଛି? ଆଜି କେତେ ଲୋକ 28 ବର୍ଷରେ, 30 ବର୍ଷରେ, 40 ବର୍ଷ, 50 ବର୍ଷ ସରି ଯାଉଛନ୍ତି। କିନ୍ତୁ ଏ ଜଗତରେ ଆମର ଏ ଶରୀର ମାଟିର ମାଟି ହେବ। ପ୍ରିୟ ଭାଇମାନେ, ଆମର ଆତ୍ମା ଯୀଶୁଙ୍କ ଆତ୍ମା ସହିତ ଜଡ଼ିତ। ଯୀଶୁ ପ୍ରଭୁ ଆମକୁ ଫୁଙ୍କ ଦେଇଛନ୍ତି, ଯାହା ଶ୍ୱାସ ଜୀବନ ସହିତ ଆମକୁ ଫୁଙ୍କ ଦେଇ ଆମକୁ ପ୍ରାଣ ଦେଇଛନ୍ତି। ଏ ପ୍ରାଣ ଚାଲିଗଲେ ଆମର ଆତ୍ମା ସ୍ୱର୍ଗକୁ ଯିବ, ନର୍କକୁ ନ ଯାଉ। ଆମେ ଏଥିପାଇଁ ନର୍କରୁ ମୁକ୍ତ ହେବା। ପ୍ରଭୁ ଯୀଶୁ ଆମ ସମସ୍ତଙ୍କୁ ଅନୁଗ୍ରହ କରନ୍ତୁ। ପ୍ରେଇସ୍ ଲର୍ଡ। ଧନ୍ୟବାଦ ପ୍ରିୟ ପ୍ରଭୁ ମାନେ। ଆଉ ପ୍ରଭୁ ଏଇ ସନ୍ଦେଶ ଯେତେ ଭାଇମାନେ, ଯେତେ ଭଉଣୀମାନେ, ଯେତେ ମା ମାନେ, ଯେତେ ଝିଅମାନେ ସମସ୍ତ ଶୁଣିବ, ସମସ୍ତକୁ ପ୍ରଭୁ ଅନୁଗ୍ରହ କରନ୍ତୁ। ପ୍ରିୟ ପିତା ପରମେଶ୍ୱର, ଏଇ ପ୍ରଭୁ ଅଦ୍ଭୁତ କାର୍ଯ୍ୟ କରିଛ ଆମ ପରିବାରରେ, ମୁଁ ଧନ୍ୟବାଦ ଦଉଛି ପିତା। ଏଇ ବାକ୍ୟରେ ପ୍ରଭୁ ଆମେ ଚାଲିବା ପାଇଁ ଅନେକ ଅନେକ ପ୍ରଭୁ ଅଦ୍ଭୁତ ଯାକ କରିଛ। ମତେ ବି ଅଦ୍ଭୁତ କଲେ, ମୋ ପରିବାରକୁ କଲେ। ମୁଁ ଅନେକ ପାଇଁ ଆମେ ପ୍ରାର୍ଥନା କଲୁ, ଅନେକଙ୍କର ରୋଗ ସୁସ୍ଥ କରିଛନ୍ତି, ଅନେକକୁ ଆଉ ଅନେକ ପୀଡ଼ିତାରୁ ପ୍ରଭୁ ଅନେକ ଲୋକକୁ ଆମର ପ୍ରାର୍ଥନାରେ ବଞ୍ଚେଇଛନ୍ତି। ଏଥିପାଇଁ ମୋ ପ୍ରିୟ ଭାଇମାନେ ସମସ୍ତଙ୍କୁ ଆଶୀର୍ବାଦ ଅନୁଗ୍ରହ ପ୍ରଭୁ ଯୀଶୁ ଖ୍ରୀଷ୍ଟ କରନ୍ତୁ। ଆଉ ନୂଆ ଭିଡ଼ିଓରେ ଆସିବା ପର୍ଯ୍ୟନ୍ତ ପ୍ରଭୁ ସାହାଯ୍ୟ କରନ୍ତୁ। ତୁମେ ପ୍ରାର୍ଥନା ରୁହ, ଆମ ପରିବାରକୁ ବି ତୁମେ ପ୍ରାର୍ଥନା କର। ପ୍ରାର୍ଥନା, ଧନ୍ୟବାଦ, ଗୌରବ, ପ୍ରଶଂସା ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛୁ ପିତା, ଆମେନ୍।